ମୁଁ ସଂହିତା ଜେନା, ବାସନ୍ତରା ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲର ସହଶିକ୍ଷୟିତ୍ରୀ, ବ୍ଲକ ବିରିଡ଼ି, ଜିଲ୍ଲା ଜଗତସିଂହପୁର। ପିଲାମାନେ, ମୁଁ ଆଜି ତମକୁ ଗୋଟେ ଗପ କହୁଛି, ଶୁଣ। ଗୋଟିଏ ଜଙ୍ଗଲରେ ହାତୀ, ହରିଣ, ମାଙ୍କଡ଼, କୁକୁଡ଼ା ସାଙ୍ଗ ହୋଇ ରହୁଥିଲେ। ସେମାନେ ସମସ୍ତେ ଭଲ ସାଙ୍ଗ। ଦିନେ ସେମାନେ ଚିନ୍ତା କଲେ, ନଈ ଆର ପଟେ ଗୋଟେ ବଣ ଅଛି, ସେଠି ଛନଛନିଆ ଘାସ ପତ୍ର ଆଉ ଫଳ ଖାଇବାକୁ ଯିବା ପାଇଁ। ଦେଖ, ହାତୀ ଏଠି ତାର ଗଛ ଡାଳପତ୍ର ଖାଉଛି, ହରିଣ ତାର ଘାସ ଖାଉଛି, ମାଙ୍କଡ଼ ଫଳ ଖାଉଛି, କୁକୁଡ଼ା ତାର ଏଠି ବୁଲୁଛି। ସେମାନେ ଯୋଉ ବାଟେ ଗଲେ, ସେମାନଙ୍କର ପାଦ ଚିହ୍ନ ପଡ଼ି ପଡ଼ି ଗଲା। ତେଣୁ ସେମାନଙ୍କର ପାଦ ଚିହ୍ନରୁ ଆମେ ଜାଣିବା କେଉଁ ପଶୁ କେଉଁ ବାଟ ଦେଇ ଯାଇଛନ୍ତି। ଏପଟେ ଦେଖ, ଗୋଲ ଗୋଲ ଚିହ୍ନ ପଡ଼ିଛି। ଇଏ ହେଉଛି ହାତୀର ପାଦ ଚିହ୍ନ, ଇଏ ହେଉଛି ହରିଣର ପାଦ ଚିହ୍ନ, ଇଏ ହେଉଛି ମାଙ୍କଡ଼ର ପାଦ ଚିହ୍ନ ଆଉ ଇଏ ହେଉଛି କୁକୁଡ଼ାର ପାଦ ଚିହ୍ନ। ତାହେଲେ ଏଇ ପାଦ ଚିହ୍ନର ଆକୃତିରୁ ଆମେ ଜାଣୁଛୁ କେଉଁ ପଶୁର କେଉଁ ପାଦ ଚିହ୍ନ। ତେଣୁ ମୋର ଆଜି କହିବା କଥା ଯେ ଚିତ୍ରକୁ ଆମେ ଚିହ୍ନିବା। ଯେମିତି ଏଇ ଚିତ୍ରରୁ ଆମେ ଚିହ୍ନୁଛୁ ଯେ ଏଇଟା ହାତୀର ପାଦ ଚିହ୍ନ, ସେମିତି କେତେ ଗୁଡ଼ିଏ ଚିତ୍ରକୁ ଆଜି ଆମେ ଚିହ୍ନିବା। ଦେଖ, ମୁଁ କେତେ ଗୁଡ଼ିଏ ପତ୍ର ନେଇଛି। ଏଇଟା ଗୋଟିଏ ଓସ୍ତ ପତ୍ର, ଏଇଟା ଗୋଟିଏ ପଣସ ପତ୍ର, ଏଇଟା ଗୋଟେ ପିଜୁଳି ପତ୍ର। ଏଇ ପତ୍ରକୁ ମୁଁ ଏଇ କାଗଜ ଉପରେ ଥୋଇ ପେନସିଲରେ ତା ଚାରିପାଖେ ଗାର ଟାଣି ଦେଇଛି। ତେଣୁ ଏଇ ଆକୃତିର ଚିତ୍ର ହୋଇଯାଇଛି। ତେବେ ଦେଖ, ଏଇ କାଗଜଟି, ଏଠି ମୁଁ ଓସ୍ତପତ୍ରଟିଏ ଥୋଇ ତା ଚାରିପାଖେ ଗାର ଟାଣି ଦେଇଛି। ଏହା ଗୋଟିଏ ଓସ୍ତପତ୍ରର ଚିତ୍ର ହେଇଯାଇଛି। ଏଠି ପଣସ ପତ୍ର ଥୋଇ ତା ଚାରିପାଖେ ଗାର ଟାଣି ଦେଇଛି। ଏହା ଗୋଟେ ପଣସ ପତ୍ରର ଚିତ୍ର ହେଇଛି। ଏଠି ପିଜୁଳି ପତ୍ର ଥୋଇ ତା ଚାରିପାଖେ ଗାର ଟାଣି ଦେଇଛି। ଏହା ଗୋଟିଏ ପିଜୁଳି ପତ୍ରର ଚିତ୍ର ହୋଇଯାଇଛି। ତେଣୁ ଯେଉଁ ପତ୍ର ଥୋଇ ତମେ ତା ଚାରିପାଖେ ପେନସିଲ ଗାର ଟାଣିଦେବ, ତାହା ସେଇ ଆକୃତିର ଚିତ୍ରଟିଏ ହେଇଯିବ। ଏବେ ତମେ କେତେ ଗୁଡ଼ିଏ ଜିନିଷ ସଂଗ୍ରହ କର। ଦେଖ, ମୁଁ ବଲ୍ଟିଏ ସଂଗ୍ରହ କରିଛି। ଏଇଟା ମାଟି ଗୁଲି, ଏଇଟା ଗୋଟେ ଚୁଡ଼ି, ଏଇଟା ଗୋଟେ ବୋତଲର ଠିପି, ଏଇଟା ହେଉଛି କେତେଟା କଏନ୍, ଟଙ୍କିକିଆ, 3 ଟଙ୍କିଆ, 5 ଟଙ୍କିଆ ଆଉ 10 ଟଙ୍କିଆ, ଗୋଟିଏ ଡିଆସିଲ ଖୋଳ, ଇରେଜର, ସ୍କେଲ, ଡାଇସ୍, ଲୁଡୁ ଗୋଟି, ସେଟ୍ ସ୍କୋୟାର, ଏଇସବୁ ଜିନିଷ ମୁଁ ସଂଗ୍ରହ କରିଛି। ତୁମ ପାଇଁ କେତେ ଚିତ୍ର ବନେଇଛି ଦେଖ। ଏଇଟା ଗୋଟେ ଗୋଲର ଚିତ୍ର, ଏଇଟା ଗୋଟେ ଚାରିକୋଣିଆ ଲମ୍ବା ଚିତ୍ର, ଏଇଟା ଗୋଟିଏ ଚାରିକୋଣିଆ ଯାହାର ଚାରି ପାଖ ଯାକ ସମାନ, ଆଉ ଏଇଟା ଗୋଟିଏ ତିନିକୋଣିଆ ଚିତ୍ର, ଆଉ ଏଇଟା ଗୋଟିଏ ଗୋଲର ଚେପ୍ଟା ଚିତ୍ର। ଏଇ ଚିତ୍ରକୁ ଆମେ ସବୁ ଚିହ୍ନିବା। ଦେଖ, ତମ ବହିରେ ଏମିତି ସବୁ ଚିତ୍ର ଦେଇଛି। ତମେ ଏଇ ଯୋଉ ଜିନିଷ ସବୁ ସଂଗ୍ରହ କଲ, ଏମାନଙ୍କ ଭିତରୁ ଏଇ ଆକୃତିର ଚିତ୍ର ଏଇ କାହାକୁ ଥୋଇ ତା ଚାରିପାଖେ ପେନସିଲ ଗାର ଟାଣିଦେଲେ ଏଇ ଆକୃତିର ଚିତ୍ର ସବୁ ପାଇବ? ଏଠି ଗୋଲ ଚିତ୍ର, ଏଠି ଏଇ ଚାରିକୋଣିଆ ଲମ୍ବା ଚିତ୍ର, ଏଠି ଡାଇସ୍ ଭଳିଆ ଚିତ୍ର, ଏଠି ତିନିକୋଣିଆ ଚିତ୍ର, ଏଠି ଗୋଲର ଚେପ୍ଟା ଚିତ୍ର, ଏଇ ଚିତ୍ର ସବୁ ପାଇବ। ଦେଖ, ଏଇ ଚୁଡ଼ି, କଏନ୍ ଆଉ ବୋତଲର ଠିପି, ଏଇ ସବୁ ନେଇ ଆମେ ଯଦି ଏଇ କାଗଜ ଉପରେ ଥୋଇ ତା ଚାରିପାଖେ ପେନସିଲ ଗାର ଟାଣିଦେବା, ତାହେଲେ ଗୋଲ ଚିତ୍ରଟିଏ ହେଇଯିବ। ଏଇ ଦେଖ, ଦିଆସିଲି, ଇରେଜର, ଆକୁ ଯଦି ଏଇଠି ଥୋଇ ତା ଚାରିପାଖେ ପେନସିଲ ଗାର ଟାଣିଦେବା, ତାହେଲେ ଏଇଭଳିଆ ଚିତ୍ରଟିଏ ଆମେ ପାଇବା। ତା ପାଇଁ ସ୍କେଲଟିଏ ମଧ୍ୟ ନେଇପାରିବା, ଖାତା ମଧ୍ୟ ନେଇପାରିବା, ବହି ମଧ୍ୟ ନେଇପାରିବା। ତାପରେ ଦେଖ, ଏଇ ଡାଇସ୍ଟିକି ନେଇ ଯଦି କାଗଜ ଉପରେ ଥୋଇ ଆମେ ତା ଚାରିପାଖେ ପେନସିଲରେ ଗାର ଟାଣିଦେବା, ତାହେଲେ ଏଇଭଳିଆ ଚିତ୍ରଟିଏ ଆମେ ପାଇବା। ତାପରେ ସେଟ୍ ସ୍କୋୟାରଟି ନେଇ ଯଦି ତା ଚାରିପାଖେ ଗାର ଟାଣିଦେବା, ତାହେଲେ ଆମେ ଏମିତି ତିନିକୋଣିଆ ଚିତ୍ରଟିଏ ପାଇବା। ଏଇ ଚିତ୍ର ପାଇଁ ଆମେ ଏଇଟା ଗୋଟେ ଶାମୁକା ନେଲେ ଏଇଭଳିଆ ଚିତ୍ର ଆମେ ପାଇବା। ମୋ ପାଖରେ ଶାମୁକା ନାହିଁ, ତେଣୁ ମୁଁ ଏଇ କାର୍ଡବୋର୍ଡରେ ଏଇ ଚିତ୍ରଟି ବନେଇଛି। ଏଇଟା ଗୋଲର ଚେପ୍ଟା ଚିତ୍ର। ଯଦି ଏଇଠିକି ଥୋଇ ଖାତା ଉପରେ ତମେ ତା ଚାରିପାଖେ ପେନସିଲ ବୁଲେଇ ଦବ, ତାହେଲେ ଏଇଭଳିଆ ଚିତ୍ରଟିଏ ପାଇବ। ଏବେ ଦେଖ, ତମ ବହିରେ ଏଇଭଳି କେତେ ଚିତ୍ର ଦେଇଛି। ସେଠି ଦେଇଛି ଯେ ଗୋଟିଏ ଆକୃତିର ଚିତ୍ରକୁ ସମାନ ରଙ୍ଗ ଦବ। ଧର, ଏଇ ଆକୃତିର ଚିତ୍ରକୁ ମୁଁ ବ୍ଲୁ କଲର ଦେଇଛି, ତମେ ଭାଓଲେଟ୍ କଲର ଦେଇଛି। ତମେ ଏଇ ଚିତ୍ରକୁ ଏକା ରଙ୍ଗ ଦବ। ଏଇ ଚିତ୍ରକୁ ମୁଁ ସବୁଜ ରଙ୍ଗ ଦେଇଛି। ଏଇ ଚିତ୍ରକୁ, ଏଇ ଯେତେ ତିନିକୋଣିଆ ଚିତ୍ର ଅଛି, ସେଥିରେ ସବୁ ସବୁଜ ରଙ୍ଗ ଦବ। ଏଇ ଚିତ୍ରଟିକୁ ମୁଁ ବ୍ଲୁ ରଙ୍ଗ ଦେଇଛି। ଯେତେ ଏଇଭଳି ଚିତ୍ର ଅଛି, ସେଠି ବ୍ଲୁ ରଙ୍ଗ ଦବ। ଏଇ ଚିତ୍ରଟିକୁ ମୁଁ ଗୋଲାପୀ ରଙ୍ଗ ଦେଇଛି। ଯେତେ ଚିତ୍ର ଅଛି ଏଇଭଳିଆ ଚିତ୍ର, ଏଇ ଆକୃତିର, ତମେ ତା ଦେହରେ ଗୋଲାପୀ ରଙ୍ଗ ଦବ। ମୁଁ ଏଇ ଗୋଲ ଚିତ୍ରଟିକୁ ହଳଦିଆ ରଙ୍ଗ ଦେଇଛି। ଏଇ ଯେତେ ଗୋଲ ଚିତ୍ର ଅଛି, ହଳଦିଆ ରଙ୍ଗ ଦବ। ତମେ ଯେକୌଣସି ରଙ୍ଗ ଚାହିଁଲେ ନେଇପାରିବ, କିନ୍ତୁ ମୁଁ ଯୋଉ ରଙ୍ଗ ଦେଇଛି, ମୁଁ ସେଇ ରଙ୍ଗ କଥା ତମମାନଙ୍କୁ କହିଲି। ତମେ ଚାହିଁଲେ ତମ ମନ ପସନ୍ଦର ରଙ୍ଗ ନେଇପାରିବ। ଆଉ ଯୋଉ ଚିତ୍ରକୁ, ଏଇ ଚିତ୍ରଟି ଧର ଗୋଟିଏ ରଙ୍ଗ ଦେଲ, ସେଇ ରଙ୍ଗଟି ଏଇଭଳିଆ ଚିତ୍ରରେ ସେଇ ଗୋଟିକ ରଙ୍ଗ ଦବ, ଅଲଗା ଅଲଗା ରଙ୍ଗ ଦବ ନାହିଁ। ଏଇଟା ହଉଛି ବୃତ୍ତର ଚିତ୍ର, ଏଇଟା ହଉଛି ଆୟତକ୍ଷେତ୍ରର ଚିତ୍ର, ଏଇଟା ହେଉଛି ବର୍ଗକ୍ଷେତ୍ରର ଚିତ୍ର, ଏଇଟା ହେଉଛି ତ୍ରିଭୁଜର ଚିତ୍ର। ତାହେଲେ ଆମେ ଆଜି କ'ଣ ଜାଣିଲେ ନା ଚିତ୍ରକୁ ଚିହ୍ନିବା। ତାହେଲେ ମୋର ଆଜି ବିଷୟବସ୍ତୁ ଥିଲା ଚିତ୍ରକୁ ଚିହ୍ନିବା। ଆମେ ଆଜି ଏଇଭଳି ଚିତ୍ରକୁ ସବୁ ଚିହ୍ନିଲେ। କେଉଁ ଜିନିଷ ନେଲେ ଏଇଭଳି ଚିତ୍ର ପାଇବା, ଆମେ ତାହା ମଧ୍ୟ ଜାଣିଲେ।